ଜିଜସ୍ କ୍ରାଇଷ୍ଟ ଇଜ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ମାଥିଉ ଅଧ୍ୟାୟ ଏଗାର। ଯୀଶୁ ତାହାଙ୍କର ବାର ଜଣ ଯାକ ଶିଷ୍ୟଙ୍କୁ ନିର୍ଦ୍ଦେଶ ଦେଇସାରିବା ପରେ ସେ ସ୍ଥାନ ଛାଡ଼ି ଚାଲିଗଲେ। ସେ ଗାଲିଲି ପ୍ରଦେଶର ସହରମାନଙ୍କରେ ତାହାଙ୍କର ଉପଦେଶ ଓ ବାର୍ତ୍ତା ପ୍ରଚାର କରିବା ନିମନ୍ତେ ଗଲେ। ବାପ୍ତିଜକ ଯୋହନ କାରାଗାରରେ ଥିଲେ। ସେ ଯୀଶୁଖ୍ରୀଷ୍ଟଙ୍କ କାର୍ଯ୍ୟକଳାପ ବିଷୟରେ ଶୁଣିଲେ। ସେ ନିଜର କେତେକ ଶିଷ୍ୟଙ୍କୁ ଯୀଶୁଙ୍କ ପାଖକୁ ପଠାଇଲେ। ଯୋହନଙ୍କ ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ଯେଉଁ ବ୍ୟକ୍ତି ଆସିବ ବୋଲି ଯୋହନ କହୁଥିଲେ, ଆପଣ ସେହି ବ୍ୟକ୍ତି ନା ଆମ୍ଭେ ଆଉ କାହାର ଆସିବା ପାଇଁ ଅପେକ୍ଷା କରିବୁ? ଯୀଶୁ ଉତ୍ତର ଦେଲେ, ତୁମ୍ଭେମାନେ ଯାହା ଦେଖୁଛ ଓ ଶୁଣୁଛ ତାହା ଯୋହନଙ୍କୁ ଯାଇ କୁହ। ଅନ୍ଧ ତାର ଦୃଷ୍ଟିଶକ୍ତି ଫେରିପାରନ୍ତି, ଛୋଟାମାନେ ଚାଲିପାରନ୍ତି, କୁଷ୍ଠରୋଗୀ ସୁସ୍ଥ ହୋଇଯାଉଛନ୍ତି, ବଧିର ଶୁଣିପାରୁଛି, ମଲାଲୋକ ବଞ୍ଚି ଉଠୁଛି, ଦିନଦୁଃଖୀ ଲୋକଙ୍କ ପାଇଁ ସୁସମାଚାର ପ୍ରଚାର କରାଯାଉଛି, ଯେଉଁ ଲୋକ ମୋତେ ଗ୍ରହଣ କରେ ସେ ଧନ୍ୟ। ଏ କଥା ଶୁଣି ଯୋହନଙ୍କ ଶିଷ୍ୟମାନେ ଫେରିଯାଉଥିବା ସମୟରେ ଯୀଶୁ ସେଠାରେ ଜମା ହୋଇଥିବା ଲୋକମାନଙ୍କୁ ଯୋହନଙ୍କ ବିଷୟରେ କହିଲେ, ଏ ମରୁଭୂମିକୁ କ'ଣ ଦେଖିବାକୁ ତୁମେ ଆସିଥିଲ? କ'ଣ ପବନରେ ଦୌଡ଼ୁଥିବା କୌଣସି ନଳଗଛକୁ? ତେବେ କ'ଣ ଦେଖିବାକୁ ତୁମେ ଆସିଥିଲ? କ'ଣ ଉତ୍ତମ ପୋଷାକ ପିନ୍ଧିଥିବା କୌଣସି ବ୍ୟକ୍ତିଙ୍କୁ? ତା ନୁହେଁ, ଉତ୍ତମ ପୋଷାକ ପିନ୍ଧୁଥିବା ଲୋକଙ୍କୁ ତୁମେ ରାଜଭବନରେ ପାଇପାରିବ। ତେବେ କ'ଣ ଦେଖିବାକୁ ତୁମେ ଆସିଥିଲ? କ'ଣ କୌଣସି ଭବିଷ୍ୟତ ବକ୍ତାଙ୍କୁ? ହଁ, ମୁଁ ତୁମ୍ଭକୁ କହୁଛି ଯେ ଯାହାକୁ ତୁମ୍ଭେ ଦେଖିଛ ସେ ଭବିଷ୍ୟତ ବକ୍ତାଙ୍କଠାରୁ ମଧ୍ୟ ଆହୁରି ବଡ଼। ଯୋହନଙ୍କ ବିଷୟରେ ଶାସ୍ତ୍ରରେ ଲେଖା ଅଛି, ଦେଖ, ମୁଁ ତୁମ୍ଭ ଆଗରୁ ମୋର ଜଣେ ଦୂତଙ୍କୁ ପଠାଉଛି, ସେ ତୁମ୍ଭ ପାଇଁ ରାସ୍ତା ପ୍ରସ୍ତୁତ କରିବେ। ମୁଁ ତୁମ୍ଭକୁ ସତ୍ୟ କହୁଛି, ବାପ୍ତିସ୍ମ ଦେଉଥିବା ଯୋହନଙ୍କଠାରୁ ମହାନ ବ୍ୟକ୍ତି ଆଉ କେହି ହେଲେ ଜନ୍ମ ହୋଇନାହାନ୍ତି, କିନ୍ତୁ ସ୍ୱର୍ଗ ରାଜ୍ୟରେ ଯିଏ ସବୁଠାରୁ ଛୋଟ ସେ ଯୋହନଙ୍କଠାରୁ ମଧ୍ୟ ଶ୍ରେଷ୍ଠ। ବାପ୍ତିଜକ ଯୋହନଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ଶକ୍ତି ବୃଦ୍ଧି ପାଉଅଛି। ଏହାକୁ ବଳ ପ୍ରୟୋଗ କରି ଅଧିକାର କରି ନେବା ପାଇଁ ହିଂସ ପ୍ରକୃତିର ଲୋକମାନେ ଚେଷ୍ଟା କରୁଛନ୍ତି। ଯୋହନଙ୍କ ସମୟ ପୂର୍ବରୁ ସମସ୍ତ ଭବିଷ୍ୟତ ବକ୍ତା ଓ ମୂଷାଙ୍କ ନିୟମ ଭବିଷ୍ୟତବାଣୀ କହିଥିଲେ, ଯଦି ତୁମ୍ଭେ ସେମାନଙ୍କ ଭବିଷ୍ୟତବାଣୀ ବିଶ୍ୱାସ କରିବାକୁ ଇଚ୍ଛା କରୁଛ, ତେବେ ଶୁଣ, ଯେଉଁ ଏଲିଓ ଆସିବ ବୋଲି ସେମାନେ ଭବିଷ୍ୟତବାଣୀ କରିଥିଲେ ସେ ହେଉଛନ୍ତି ଏହି ଯୋହନ। ଯେଉଁମାନେ ମୋ କଥା ଶୁଣୁଛ, ଶୁଣ, ଏହି ଲୋକମାନଙ୍କ ବିଷୟରେ ମୁଁ କ'ଣ କହିବି? ସେମାନେ କେଉଁ ପ୍ରକାରର? ସେମାନେ ବଜାରରେ ବସିଥିବା ପିଲାମାନଙ୍କ ଭଳି। ସେ ପିଲାମାନେ ଅନ୍ୟ ପିଲାମାନଙ୍କୁ ଡାକି କୁହନ୍ତି, ଆମ୍ଭେ ତୁମ ପାଇଁ ବଂଶୀ ବଜାଇଲୁ କିନ୍ତୁ ତୁମ୍ଭେ ନାଚିଲ ନାହିଁ, ଆମ୍ଭେ ଶୋକ ଗୀତ ଗାଇଲୁ କିନ୍ତୁ ତୁମ୍ଭେ ବିଳାପ କଲୁ ନାହିଁ। ବର୍ତ୍ତମାନର ଲୋକମାନେ ସେପରି। ଯୋହନ ଆସିଲେ କିନ୍ତୁ ଅନ୍ୟମାନଙ୍କ ଭଳି ସେ ଖାଉନଥିଲେ କି ପିଉନଥିଲେ। ଲୋକ କହିଲେ, ତାହାଙ୍କ ଦେହରେ ଭୂତ ପଶିଯାଇଛି। ତାପରେ ମନୁଷ୍ୟପୁତ୍ର ଆସିଲେ, ସେ ଅନ୍ୟମାନଙ୍କ ଭଳି ଖିଆପିଆ କଲେ। ଲୋକେ କହିଲେ, ଦେଖ, ଏ ଲୋକ ପେଟୁଆ ଓ ମଦୁଆ, ସେ ପାପୀ ଓ କର ଆଦାୟକାରୀ ଓ ମନ୍ଦ ଲୋକମାନଙ୍କର ବନ୍ଧୁ। କିନ୍ତୁ କାର୍ଯ୍ୟ ଦ୍ୱାରା ଜ୍ଞାନ ସତ୍ୟ ବୋଲି ପ୍ରମାଣିତ ହୋଇଥାଏ। ସେତେବେଳେ ଯୀଶୁ ଯେଉଁ ନଗରମାନଙ୍କରେ ଅଧିକାଂଶ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ କରିଥିଲେ ସେହି ନଗରଗୁଡ଼ିକୁ ତିରସ୍କାର କଲେ, କାରଣ ସେଠାକାର ଲୋକେ ନିଜ ପାପ ପାଇଁ ଅନୁତାପ କରି ହୃଦୟ ପରିବର୍ତ୍ତନ କରିନଥିଲେ କି ପାପ କରିବା ପାଇଁ ଛାଡ଼ିନଥିଲେ। ସେ କହିଲେ, ହାଇ କୋରାଜିନ୍, ହାଇ ବେସାଇଦା, ତୁମ ଅଞ୍ଚଳରେ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ କରାଗଲା ସେଗୁଡ଼ିକ ଯଦି ସୋର ଓ ସିଦୋନରେ କରିଥାନ୍ତେ, ତେବେ ବହୁ ପୂର୍ବରୁ ସେ ଲୋକମାନେ ହୃଦୟ ଓ ଜୀବନ ପରିବର୍ତ୍ତନ କରିସାରିଥାନ୍ତେ। ସେମାନେ ଅଖା ପିନ୍ଧି ଓ ଦେହରେ ପାଉଁଶ ବୋଳି ହୋଇ ତାହାଙ୍କ ପାପ ପାଇଁ ଦୁଃଖ ପ୍ରକାଶ କରିସାରିଥାନ୍ତେ। କିନ୍ତୁ ମୁଁ ତୁମ୍ଭକୁ କହୁଛି ଯେ ବିଚାର ଦିନରେ ସୋର ଓ ସିଦୋନର ଅପେକ୍ଷା ତୁମ୍ଭ ଦଶା ଅଧିକ ଖରାପ ହେବ। ହେ କପର୍ଣ୍ଣାହୁମ, ତୁ କ'ଣ ଭାବୁଛୁ ତୋତେ ସ୍ୱର୍ଗୀୟ ଗୌରବ ଦେବା ପାଇଁ ସ୍ୱର୍ଗକୁ ଉଠାଇ ନିଆଯିବ? ନା, ତୁମ୍ଭକୁ ପାତାଳରେ ନିକ୍ଷେପ କରାଯିବ। ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ତୋର ଅଞ୍ଚଳରେ କରାଯାଇଛି ସେଗୁଡ଼ିକ ଯଦି ସଦମରେ କରାଯାଇଥାନ୍ତା, ତେବେ ସେଠାକାର ବାସିନ୍ଦା ପାପ କରିବା ବନ୍ଦ କରିଦେଇଥାନ୍ତେ ଓ ସେ ନଗର ଏ ପର୍ଯ୍ୟନ୍ତ ତିଷ୍ଠି ରହିପାରିଥାନ୍ତା। କିନ୍ତୁ ମୁଁ ତୁମ୍ଭକୁ କହୁଛି ଯେ ନ୍ୟାୟ ହେବା ଦିନ ତୋର ଦଶା ସଦମର ଦଶା ଅପେକ୍ଷା ଅଧିକ ଖରାପ ହେବ। ସେତେବେଳେ ଯୀଶୁ କହିଲେ, ହେ ପରମ ପିତା,
ତୁମ୍ଭେ ସ୍ୱର୍ଗ ପୃଥିବୀର ପ୍ରଭୁ, ତୁମ୍ଭେ ଏହିସବୁ ବିଷୟ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ନିକଟରୁ ଲୁଚାଇ ରଖି ପିଲାଙ୍କ ଭଳି ସରଳ ଲୋକଙ୍କ ନିକଟରେ ସେଗୁଡ଼ିକ ପ୍ରକାଶ କରିଛ। ଏଥିପାଇଁ ମୁଁ ତୁମ୍ଭର ସ୍ତୁତି କରୁଛି। ହେ ପରମ ପିତା, ତୁମ୍ଭେ ପ୍ରକୃତରେ ଯାହା ଚାହୁଁଥିଲ ତାହା ଘଟିଲା। ମୋର ପରମ ପିତା ମୋତେ ସବୁକିଛି ଦେଇଛନ୍ତି। ପରମ ପିତାଙ୍କ ଛଡ଼ା ପୁତ୍ରଙ୍କୁ ଅନ୍ୟ କେହି ଜାଣିନାହାନ୍ତି, ପୁତ୍ରଙ୍କ ଛଡ଼ା କେହି ପରମ ପିତାଙ୍କୁ ପ୍ରକୃତରେ ଜାଣିନାହାନ୍ତି। ଆଉ ପୁତ୍ର ଯେଉଁମାନଙ୍କୁ ମନୋନୀତ କରିବେ ସେଇମାନେ କେବଳ ପରମ ପିତାଙ୍କ ନିକଟରେ ପ୍ରକାଶିତ ହେବେ। ହେ କ୍ଳାନ୍ତ, ଶ୍ରାନ୍ତ ଓ ଚିନ୍ତାରେ ଭାରଗ୍ରସ୍ତ ଥିବା ଲୋକମାନେ ମୋ ନିକଟକୁ ଆସ, ମୁଁ ତୁମ୍ଭକୁ ବିଶ୍ରାମ ଦେବି। ମୋର କାର୍ଯ୍ୟଭାର ତୁମ୍ଭେ ଗ୍ରହଣ କର, ମୋଠାରୁ ଶିଖ, କାରଣ ମୁଁ ଆତ୍ମାରେ ସରଳ ଓ ନମ୍ର, ତେଣୁ ତୁମ୍ଭେ ନିଜ ଆତ୍ମାରେ ବିଶ୍ରାମ ପାଇବ। ଯେଉଁ କାର୍ଯ୍ୟ ମୁଁ ତୁମ୍ଭକୁ ଗ୍ରହଣ କରିବାକୁ କହୁଛି ତାହା ସହଜ, ଏବଂ ଯେଉଁ ବୋଝ ତୁମ୍ଭ ଉପରେ ରଖୁଛି ତାହା ହାଲୁକା।